4 ବର୍ଷ ହେବ ଅଧାରେ ଅଟକିଛି ସେତୁ ନିର୍ମାଣ କାର୍ଯ୍ୟ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବ୍ରିଜ, ହେଲେ ଲୋକଙ୍କ ଯିବା ଆସିବା ଲାଗି ଏହି ବ୍ରିଜକୁ ନାହିଁ ରାସ୍ତା। ସେପଟେ ଗ୍ରାମକୁ ଯେଉଁ ରାସ୍ତାଟି ଅଛି ସେହି ରାସ୍ତା ଉପରେ ଏବେ ଏହି ବ୍ରିଜ ନିର୍ମାଣ କରାଯାଇଥିବା କାରଣରୁ ଗ୍ରାମକୁ କୌଣସି ଚାରିଚକିଆ ବଡ଼ଯାନ ଯିବା ସମ୍ଭବ ହେଉନି। ଗଞ୍ଜାମ ଶେରଗଡ଼ ବ୍ଲକ କୀର୍ତ୍ତିପୁରରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ସବୁ ପ୍ରକାର ଆମକୁ ଅସୁବିଧା ହେଉଛି ଆଜ୍ଞା, ସବୁ ପ୍ରକାର। କିଏ ଗୋଟେ ପନିପରିବା ଟିକେ ନେଲେ ଆମ ଗାଁରେ କିଏ କିଣା ବିକା ଏଣେ ତେଣେ କରିକିରି ଆମେ ଟିକେ ଖାଉ ହେଲେ ସେ ବେପାରୀ ହେଲେ ଯାଇପାରୁନି ସାର। ଆମେ ଗୋଟେ ଅଖାଡ଼ି ଧରୁଛୁ କି ଗାଡ଼ି ନାଗୁଛି, ତଳ ଆଡ଼େ ଯାଇ ହେଉନି, ବ୍ରିଜ ତ ହେଉନି, ରହିଯାଇଛି ଆଉ ତିନି ବର୍ଷ ତ ହେଲାଣି ହଇରାଣ ହେଉଛୁ ଆଜ୍ଞା, ଏ ଶଙ୍ଖ ହେଇପାରୁନି, ଅଧା ରହିଯାଇଛି, ଏଇଟା ନହେବା ଯୋଗୁଁ ବହୁତ ଅସୁବିଧା ହେଉଛି। 4 ବର୍ଷ ହେଲା ଶଙ୍ଖ ଆରମ୍ଭ କରିବାର କାମ ବର୍ତ୍ତମାନ କମ୍ପ୍ଲିଟ୍ କରୁନାହାନ୍ତି। ହଁ, ଗାଁକୁ ମଧ୍ୟ ଗାଡ଼ି କିଛି ଚାରିଚକିଆ ଗାଡ଼ି ଯାଇପାରୁନାହାନ୍ତି, କୌଣସି ଅସୁବିଧା ହେଲେ ଏଇଠି ଆଣିକିରି ଠେଲିକିରି ଏପଟେ ରାସ୍ତାରେ ବାହାର କରୁଛୁ। ହଁ, ରୋଡ଼ ହଳି ଅଧା କାମ କରିକି ଛାଡ଼ିଛନ୍ତି ଯେ ସେପଟେ ଜଣେ 10-15 ହଜାର ଟଙ୍କା ଖର୍ଚ୍ଚ କରିକି ସେଠି ପକେଇଲା, ଗାଡ଼ି ଏବେ ପାସ୍ ହେଉଛି। ଲୋକଙ୍କ ଯାତାୟାତର ସୁବିଧା ଲାଗି 4 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। ଏହି ବ୍ରିଜ ନିର୍ମାଣ ପରେ ଦୀର୍ଘ ଦିନ ଧରି ଭୋଗୁଥିବା ସମସ୍ୟାର ସମାଧାନ ନେଇ ଆଶା ରଖିଥିଲେ ଲୋକେ। ତେବେ ସେତୁ ନିର୍ମାଣ ହେଲା ସତ, କିନ୍ତୁ ଲୋକଙ୍କ ସମସ୍ୟା ଦୂର ହେବାର ନାଁ ଧରୁନି। ଏହି ସମସ୍ୟା ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିବା ହୋଇଛି ଅଭିଯୋଗ। ଏତେ ଦିନ ଧରି ବ୍ରିଜ ନିର୍ମାଣ ନ ହୋଇ ଅଧା ପନ୍ତରିଆ ଭାବେ ପଡ଼ି ରହିବା କାରଣ କ'ଣ? କାହିଁକି ପ୍ରଶାସନିକ ଅଧିକାରୀ ସବୁ ଦେଖି ବିଚୁପ? ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହି ସମସ୍ୟାକୁ ଗଞ୍ଜାମ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ। ଆମ ଗାଁର ରାସ୍ତାଘାଟର ଅସୁବିଧା ଯୋଗୁଁ ଆମେ ଏ ଧାନ ଗାଡ଼ି ଯାଇପାରୁନି, ଆମର ଆଉ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ଇଏରେ ଆମ୍ବୁଲାନ୍ସ ଯାଇପାରୁନି। ଅଣଦେଖା ଆଜ୍ଞା, ଏଇଟା କ'ଣ ଆଜ୍ଞା, 5 ବର୍ଷ ହେଲାଣି ହେଇନି ବୋଲେ ଏଇଟା ଅଣଦେଖାରେ ଗଲା ନା, ଏଇଟା କ'ଣ ସୁବିଧାରେ ଗଲା କି? ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏରିଆ, ଆମର ଗୋଟେ ଭରସା ଥିଲା ମୁଖ୍ୟମନ୍ତ୍ରୀ ଏରିଆରେ ବୋଲେ ସେମାନେ ଆଡଜଷ୍ଟ ତୁରନ୍ତ କାମ ହୋଇଯିବ। ୟା ପରେ ଆଉ ଗୋଟେ ବ୍ରିଜ ହେଲାଣି ଆର୍ଡିର, ସେପଟେ ଆପଣ ଦେଖିବେ ସେ କାମ ସରିଗଲାଣି, ତାର ପଛରେ ବର୍ଷ ଭିତରେ ମାତ୍ର ଗୋଟେ ବର୍ଷ ଭିତରେ ସିଏ ସାରିଦେଲାଣି, କିନ୍ତୁ ଇଏ ତ 4 ବର୍ଷ ହେଲା ଆଉ ସମସ୍ୟା ଆମେ ଜାଣିନୁ କଣ୍ଟ୍ରାକ୍ଟର ଆଉ ତାଙ୍କ ସହିତ କ'ଣ ତାଙ୍କର ସମ୍ବନ୍ଧ ରହିଛି ଡିପାର୍ଟମେଣ୍ଟ ସହିତ, ସେଟା ତ ଆମେ ଜାଣିପାରିବୁନି ନା। ରିଭ୍ୟୁଟେ ନେବି, ରିଭ୍ୟୁ ନେଇକି ଯାହା ମୋତେ ଇମିଡ଼ିଏଟ୍ ଯାହା କରିବାର ଅଛି ତା ବିଷୟରେ ମୁଁ ମୋର ନିର୍ଦ୍ଦିଷ୍ଟ ପଏଣ୍ଟ ଖବର ପ୍ରସାରଣ ପରେ ପ୍ରଶାସନ ଏହି ବ୍ରିଜ କାର୍ଯ୍ୟ ସାରିବାକୁ କେତେ ତତ୍ପର ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଶେରଗଡ଼ରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।